ଏଇ କାହାଣୀଟି ଚମ୍ପକପୁର ଜଙ୍ଗଲର। ସେ ଜଙ୍ଗଲରେ ଗୋଟେ ଆମ୍ବ ଗଛଟେ ଥିଲା। ସେ ଜଙ୍ଗଲ ପାଖରେ ଛୋଟ ଘରଟେ ଥିଲା। ସେ ଘରେ ଗୋଟେ ଛୋଟ ପାରାଟେ ଥିଲା। ସେ ସବୁଦିନେ ସେ ଆମ୍ବ ଗଛ ପାଖକୁ ଯାଇ ଖେଳେ। ସେ ସେଇ ଗଛରୁ ଆମ୍ବ ତୋଳି ଆଣି ଖାଏ। ତାପରେ ସେ ଗଛ ତଳେ ଶୋଇଯାଏ। ପାରାକୁ ସେ ଗଛ ସହ ଖେଳିବାକୁ ବହୁତ ଭଲ ଲାଗେ। ସେ ଆମ୍ବ ଗଛ ବି ବହୁତ ଖୁସି ହେଉଥିଲା। କିନ୍ତୁ ଏବେ ସେ ପାରା ଆଉ ସେ ଗଛ ପାଖକୁ ଖେଳିବାକୁ ଆସିଲାନି। ଗୋଟେ ଦିନର କଥା, ସେ ପାରା ସେ ଗଛ ପାଖକୁ ଆସିଲା। ସେ ବହୁତ ଦୁଃଖରେ ଥିଲା। ସେଥିପାଇଁ ଗଛ ତାକୁ ପଚାରିଲା, କ'ଣ ହେଇଛି ପାରା ଚଢ଼େଇ? ତମେ ମନ ଦୁଃଖରେ ଥିଲା ଭଳି ଜଣାପଡ଼ୁଛ। ଆସ, ମୋ ପାଖକୁ ଆସ, ମୋ ସାଥିରେ ଖେଳିବା ଆସ। ମୁଁ ଆଉ ଛୁଆ ହେଇକି ନାହିଁ ଯିଏ ତମ ସହ ଖେଳିବ। ଏବେ ମୁଁ ଗଛ ସହ ଖେଳିବିନି। ମୋତେ ଖେଳନା ଦରକାର। ଆଉ ଖେଳନା କିଣିବା ପାଇଁ ମୋ ପାଖରେ ପଇସା ନାହିଁ। ମୋତେ ପଇସା ଦରକାର ଅଛି। କ'ଣ ତୁମେ ମୋତେ ପଇସା ଦେଇପାରିବ? ଏଇ କଥା ଶୁଣି ଗଛ ମନ ଦୁଃଖ ହୋଇ କହିଲା, କ୍ଷମା କର ମୋତେ, ମୋ ପାଖରେ ପଇସା ନାହିଁ। କିନ୍ତୁ ତମେ ଏଇ ଗଛରେ ଆମ୍ବ ନେଇ ବଜାରରେ ବିକ୍ରି କରି ପଇସା ଆଣିପାରିବ। ଏଇ କଥା ଶୁଣି ପାରା ଚଢ଼େଇ ଖୁସି ହୋଇଗଲା। ସେ ଆମ୍ବ ତୋଳି ଜମା କଲା। ଆଉ ଖୁସି ହୋଇ ସେ ଆମ୍ବ ସବୁ ନେଇ ଚାଲିଗଲା। ପୁଣି ବହୁତ ଦିନ ହୋଇଗଲା। ସେ ପାରା ଚଢ଼େଇ ଆଉ ସେଠିକୁ ଆସିଲାନି। ବିଚରା ଆମ୍ବ ଗଛ ବହୁତ ମନ ଦୁଃଖ କଲା। କିଛି ବର୍ଷ ପରେ ସେ ପାରା ବଡ଼ ହୋଇଯାଇଥାଏ। ପୁଣି ସେ ସେଇ ଆମ୍ବ ଗଛ ପାଖକୁ ଗଲା। ତାକୁ ଦେଖି ଆମ୍ବ ଗଛ ଖୁସି ହୋଇ କହିଲା, ଆସ ପାରା ଚଢ଼େଇ, ମୋ ପାଖକୁ ଆସ, ମୋ ସହ ଖେଳ। ପୁଣି ପାରା ଚଢ଼େଇ ତାକୁ କହିଲା, ଏବେ ତମ ସହ ଖେଳିବାକୁ ମୋର ସମୟ ନାହିଁ। ଆଉ ଏମିତିରେ ବି ମୁଁ ବଡ଼ ହୋଇଗଲିଣି। ଏବେ ମୁଁ ମୋ ପରିବାର ପାଇଁ ମୋତେ କାମ କରିବାକୁ ହେବ। ଆମକୁ ଘର ଦରକାର। କ'ଣ ତମେ ମୋତେ ସାହାଯ୍ୟ କରିପାରିବ? ଏସବୁ ଶୁଣି ଆମ୍ବ ଗଛ ତାକୁ କହିଲା, ମୋତେ କ୍ଷମା କରିଦିଅ, କିନ୍ତୁ ମୋ ପାଖରେ ତମକୁ ଦେବା ପାଇଁ ଘର ନାହିଁ। କିନ୍ତୁ ମୋ ଡାଳ ଭାଙ୍ଗି ନେଇ ତମେ ଘର କରିପାରିବ। ଏମିତି ଶୁଣି ପାରା ସେ ଗଛର ସବୁ ଡାଳ ଭାଙ୍ଗିଦେଲା। ସେ ସବୁକୁ ସାଙ୍ଗରେ ନେଇ ଚାଲିଗଲା। ଡାଳ ଭାଙ୍ଗିବା ପରେ ବି ଆମ୍ବ ଗଛଟି ଖୁସି ଥିଲା। କିନ୍ତୁ ସେ ପାରା ଚଢ଼େଇ ସେ ଗଛ ପାଖକୁ ଆଉ ଆସିଲାନି। ଆଉ ଗଛଟି ବହୁତ ମନ ଦୁଃଖ କଲା। କିଛି ବର୍ଷ ପରେ ସେ ପାରା ପୁଣି ସେ ଗଛ ପାଖକୁ ଆସିଲା। ସେ ଗଛଟି ଖୁସି ହୋଇ କହିଲା, ଆସ ପାରା ଚଢ଼େଇ, ମୋ ସହ ଖେଳିବା ଆସ। ନା ନା, ମୁଁ ଏବେ ବୁଢ଼ୀ ହୋଇଗଲିଣି। ଏବେ ମୋତେ ଆରାମ କରିବା ପାଇଁ ଡଙ୍ଗା ଦରକାର ଅଛି। କ'ଣ ତମେ ମୋତେ ଡଙ୍ଗା ଦେଇପାରିବ? ଏତିକି ଶୁଣି ଗଛଟି କହିଲା, ମୋତେ ଅଧା କାଟି ନେଇ ତମେ ଡଙ୍ଗା ବନେଇ ପାରିବ। ଆଉ ତମ ଝିଅ ଘରକୁ ଯାଇ ଆରାମ କରି ଖୁସି ହୋଇପାରିବ। ପୁଣି ସେ ପାରାଟି ସେ ଗଛର ମୂଳରୁ କାଟିଦେଲା। ଆଉ ତାକୁ ଡଙ୍ଗା ବନେଇ ସେ ଡଙ୍ଗାରେ ବସି ଚାଲିଗଲା। ବହୁତ ବର୍ଷ ଯାଏଁ ଆଉ ସେ ଫେରିଲାନି। ଏମିତି ହିଁ କିଛି ବର୍ଷ ପୂରିଗଲା। ପୁଣି ଗୋଟେ ଦିନ ସେ ପାରା ସେଠିକୁ ଫେରିଲା। ତାକୁ ଦେଖି ଗଛ କହିଲା, ମୋତେ କ୍ଷମା କରିଦିଅ ପାରା, ହେଲେ ଏବେ ତମକୁ ଦେବା ପାଇଁ ମୋ ପାଖରେ କିଛି ବି ବଞ୍ଚିନି। ମୁଁ ତ କେବେଠୁ ଶେଷ ହେଇସାରିଛି। କିଛି କଥା ନାହିଁ, ଏବେ ମୋର ଦାନ୍ତ ବି ନାହିଁ ଆମ୍ବ ଖାଇବା ପାଇଁ। ତମେ ଖେଳିବା ପାଇଁ ଏବେ ମୋ ଡାଳ ବି ନାହିଁ ମୋ ପାଖରେ। କିନ୍ତୁ ମୁଁ ବହୁତ ବୁଢ଼ୀ ହୋଇଗଲିଣି, ଡାଳ ଉପରକୁ ଚଢ଼ି ପାରିବିନି। ଏସବୁ ଶୁଣି ଗଛ ମନ ଦୁଃଖ କରି କହିଲା, ମୋ ପାଖରେ ସତରେ ଏବେ ଆଉ କିଛି ନାହିଁ ତମକୁ ଦବା ପାଇଁ। ଏସବୁ କହି ଆମ୍ବ ଗଛଟି କାନ୍ଦି ପକାଇଲା। ଏବେ ମୋତେ କିଛି ବି ଦରକାର ନାହିଁ। ଏବେ ମୁଁ ଥକି ଗଲିଣି। ବାସ୍, ଏବେ ମୁଁ ଆରାମ କରିବାକୁ ଚାହୁଁଛି। ଏସବୁ ଶୁଣି ଗଛ ଖୁସି ହୋଇ କହିଲା, ତାହେଲେ ତ ଭଲ ହେଲା। ତମେ ଏବେ ମୋ ଉପରେ ଆରାମରେ ବସିପାରିବ। ଆସ, ମୋ ଉପରେ ବସ ଆଉ ଆରାମ କର। ଏସବୁ ଶୁଣି ପାରା ସେଠି ବସିଲା ଆଉ କାନ୍ଦିବାକୁ ଲାଗିଲା। ମୋତେ କ୍ଷମା କରିଦିଅ ଆମ୍ବ ଗଛ, ସବୁବେଳେ ତମେ ମୋ ଖୁସି ପାଇଁ ସବୁ କିଛି ତ୍ୟାଗ କଲ। କିଛି ବି ମୋତେ କହିଲନି। କିନ୍ତୁ ବଦଳରେ ମୁଁ ତୁମକୁ କିଛି ବି ଦେଇପାରିଲିନି। ନା ସମୟ ନା ଖୁସି ଦେଲି। ମୋତେ କ୍ଷମା କରିଦିଅ, ତୁମେ ବହୁତ ଭଲ। ତ ଆପଣମାନେ ଦେଖିଲେ
ଏ କାହାଣୀ ଆମର ମନକୁ ଛୁଇଁଗଲା କି କେମିତି ଗଛ ଆମକୁ ଛାଇ ଦେଉଛି, କାଠ ଦେଉଛି, ଜାଳ ଦେଉଛି, କିନ୍ତୁ ଆମେ ସବୁ ଆମ ଜରୁରୀ ଆଉ ଫାଇଦା ପାଇଁ ଗଛକୁ କାଟି ଦେଉଛନ୍ତି, ଆଉ ବଦଳରେ ତାଙ୍କୁ କିଛି ବି ଦେଉନାହାନ୍ତି।